हेलो गाइस जय जगन्नाथ गुड मॉर्निंग आपण मानक शुभ सकाळ अभिनंदन आसतु देखिए मो वाणिज्य केमती खेलुची बहुत चकला हो सकाळ फुलुटा ओ ओ ओ कि हाई ना ना ନା କିଛି ହେଇନି ମାଟାର ଖାଲି ରୋଲ୍ କରୁଛି ରୋଲ୍ ରୋଲ୍ କରୁଛି ରୋଲ୍ କ'ଣ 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 ଯିବୁ ନା କ'ଣ ମୋବାଇଲ୍ ଭିତରକୁ ଯିବୁ ବୁଲିକି ଆସିବୁ ହାଁ ଯିବୁ ହଉ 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 କ'ଣ କ'ଣ ଦେଖୁଛନ୍ତି କେମିତି ଯିବା ପାଇଁ ବାୟା ହେଉଛି କ'ଣ